ପିଲାମାନେ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ଐକିକ ଧାରା ସମ୍ପର୍କରେ। ଐକିକ ଧାରା ତାହେଲେ ପ୍ରଥମେ ଜାଣିବା କାହାକୁ କୁହାଯାଏ ନା କୌଣସି ଜିନିଷର ଗୋଟିଏ ବା ଏକକର ମୂଲ୍ୟ ନିର୍ଣ୍ଣୟ କରି ଅନେକର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଐକିକ ଧାରା କୁହାଯାଏ। ତାହେଲେ ପ୍ରଥମେ ଐକିକ ଧାରାରେ ଗୋଟିଏ ଜିନିଷର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ତାପରେ ଗୋଟିଏର ମୂଲ୍ୟ ନିର୍ଣ୍ଣୟ କରିସାରି ଅଧିକକୁ ଯିବାକୁ ଅନେକକୁ ଯିବାକୁ ଅନେକର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଐକିକ ଧାରା କୁହାଯାଏ। ଏଠି ଗୋଟିଏ ଉଦାହରଣ ରହିଛି, 5 କିଲୋଗ୍ରାମ ବାଇଗଣର ଦାମ 35 ଟଙ୍କା ହେଲେ 3 କିଲୋଗ୍ରାମ ବାଇଗଣର ଦାମ କେତେ? ତାହେଲେ ମୁଁ ଆକୁ ସମାଧାନ କରୁଛି। କହିଛି 5 କିଲୋଗ୍ରାମ ବାଇଗଣର ଦାମ 35 ଟଙ୍କା, ତାହେଲେ 5 କିଲୋଗ୍ରାମ ବାଇଗଣର ଦାମ ପଇଁତିରିଶ ଟଙ୍କା। ତାହେଲେ ଆମେ 5 କିଲୋଗ୍ରାମ ଦେଇଛି, ଆମେ 3 କିଲୋଗ୍ରାମ ବାଇଗଣର ଦାମ ବାହାରି କରିବା। ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ 1 କିଲୋଗ୍ରାମ ବାଇଗଣର ଦାମ କେତେ। 1କୁ ଆମେ ବାହାରି କରିବା, 1 କିଲୋଗ୍ରାମ ବାଇଗଣର ଦାମ 1କୁ ଆସିବାକୁ ହେଲେ ଆମକୁ ହରିବାକୁ ପଡ଼ିବ, 35 ହରଣ 5 = 7 ଟଙ୍କା। ବର୍ତ୍ତମାନ 3 କିଲୋ ଯଦି କିଲୋଗ୍ରାମ 1 କିଲୋଗ୍ରାମ ବାଇଗଣର ଦାମ 7 ଟଙ୍କା ବାହାରିଲା, ତାହେଲେ 3 କିଲୋଗ୍ରାମ ବାଇଗଣର ଦାମ 7 × 3 = 21 ଟଙ୍କା। ତାହେଲେ ପ୍ରଥମେ 1କୁ ବାହାରିଲା, ତାପରେ 1ରୁ ଅନେକକୁ ବାହାରିଲା। 1କୁ ବାହାରିଲା ବେଳେ ଏଠି ହରଣ କରାଯାଉଛି, ଏବଂ ଅନେକକୁ ବାହାରି କରିସାରିଲା ବାହାରି କରିବା ସମୟରେ 1ରେ ଯେତିକି ବାହାରିଛି ଅନେକର ଯେତିକି ଦେଇଥିବ ସେତିକି ଗୁଣିବାକୁ ପଡ଼ିବ। ତାହେଲେ ଏଇଭଳି ଭାବରେ ଐକିକ ଧାରା ଗଣିତ ଆମେ କରିବା। ଅଭ୍ୟାସ ପାଠ 4 ଦେଇଛି। 1 ନମ୍ବର ପ୍ରଶ୍ନ ଅଛି, 6 କୁଇଣ୍ଟାଲ ଧାନର ଦାମ 4200 ଟଙ୍କା ହେଲେ 4 କୁଇଣ୍ଟାଲ ଧାନର ଦାମ ସେହି ଦରରେ କେତେ ଟଙ୍କା? ତାହେଲେ 6 କୁଇଣ୍ଟାଲ ଧାନର ଦାମ ଦେଇଛି, ପ୍ରଥମେ ଆମେ 1 କୁଇଣ୍ଟାଲ ଧାନର ଦାମ ବାହାରି କରିବା, ତାପରେ 4 କୁଇଣ୍ଟାଲ ଧାନର ଦାମ ବାହାରି କରିବା। 2 ନମ୍ବର, 18 ମିଟର କନାର ଦାମ 720 ଟଙ୍କା ହେଲେ 11 ମିଟର କନାର ଦାମ କେତେ? ତାହେଲେ ତୁମେ ଏହିସବୁ ଗଣିତକୁ ଐକିକ ଧାରା ଅନୁସାରେ ସମାଧାନ କରିବ। 18 ମିଟର କନାର ଦାମ 720 ଟଙ୍କା, ତାହେଲେ 1 ମିଟର କନାର ଦାମ କେତେ? ନା 1କୁ ହେଲେ ଆମେ ଜାଣିଲେ ଯେ ହରିବା, 720 ହରଣ 18, ଏବଂ 11 ମିଟର କନାର ଦାମ ବାହାରି କରିବାକୁ ହେଲେ ଯେତିକି 1କୁ ବାହାରିଥିବ 11 ସହିତ ଗୁଣିବ। 5 ନମ୍ବରଟି କରିବା, ନୂଆଦିଲ୍ଲୀ ଯିବା ପାଇଁ 5 ଜଣ ଲୋକ 2750 ଟଙ୍କା ଦେଇ ଟ୍ରେନ୍ ଟିକେଟ୍ କିଣିଥିଲେ, କିନ୍ତୁ 2 ଜଣ ଅସୁସ୍ଥ ହେବାରୁ ଯାଇପାରିଲେ ନାହିଁ, ଟିକେଟ୍ ଫେରାଇଦେଲେ, ତେବେ 3 ଜଣ ଲୋକ ଟିକେଟ୍ ବାବଦକୁ କେତେ ଟଙ୍କା ଦେଲେ? ତାହେଲେ 2 ଜଣ ଯଦି ଯାଇପାରିଲେ ନାହିଁ କେତେ ଜଣ ଗଲେ? ନା 5 ଜଣ ଯିବାର ଥିଲା, 2 ଜଣ ଯାଇପାରିଲେ ନାହିଁ, ଅର୍ଥାତ 3 ଜଣ ଗଲେ। ଯଦି 5 ଜଣଙ୍କର ଟିକେଟ୍ ହେଉଛି 2750, ଜଣଙ୍କୁ ବାହାରି କରିବା, ତାପରେ 3 ଜଣଙ୍କୁ ବାହାରି କରିବା। ତାପରେ 6 ନମ୍ବର ଦେଇଛି, 9ଟି ବସ୍ତାରେ 450 କିଲୋଗ୍ରାମ ସିମେଣ୍ଟ ରହିଲେ ସେହିପରି 11ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? ତାହେଲେ 9ଟି ବସ୍ତାରେ ରହୁଛି 450 କିଲୋଗ୍ରାମ, 1ଟି ବସ୍ତାରେ ରହିବ କେତେ? 450 ହରଣ 9, ଯେତିକି ବାହାରିଲା 11ଟି ବସ୍ତାରେ ରହିବ ସେତିକି ସହିତ 11 ଗୁଣିବ। 7 24ଟି ପେନସିଲର ଦାମ 48 ଟଙ୍କା ହେଲେ 48ଟି ପେନସିଲର ଦାମ କେତେ? 24ଟି ପେନସିଲର ଦାମ 48 ଟଙ୍କା, 1ଟି ପେନସିଲ ବାହାରି କରିବ, ତାପରେ 48ଟି ପେନସିଲ ବାହାରି କରିବ। 8 ନମ୍ବର, 12ଟି କଣ୍ଢେଇର ଦାମ 108 ଟଙ୍କା ହେଲେ 25ଟି କଣ୍ଢେଇର ଦାମ କେତେ? 12ଟି ଦେଇଛି, 12ଟି କଣ୍ଢେଇର ଦାମ 108 ଟଙ୍କା, ତାହେଲେ 1ଟି କଣ୍ଢେଇର ଦାମ କେତେ? 108 ବିଭକ୍ତ ହରଣ 12, ଆଉ 12 108କୁ 12ରେ ଭାଗ କଲେ 9 12 108, ତାହେଲେ 25ଟି କଣ୍ଢେଇର ଦାମ 25 × 9। 8 ଜଣ ମିସ୍ତ୍ରୀ, ଜଣ ମିସ୍ତ୍ରୀ ଦିନକୁ 160ଟି କୁଣ୍ଡ ତିଆରି କରିପାରନ୍ତି, ତେବେ 12 ଜଣ ମିସ୍ତ୍ରୀ ଦିନକୁ ସେହିପରି କେତୋଟି କୁଣ୍ଡ ତିଆରି କରିପାରିବେ? ତାହେଲେ 8 ଜଣ ମିସ୍ତ୍ରୀ ଦିନକୁ କରୁଛନ୍ତି 160ଟି, ଜଣେ ମିସ୍ତ୍ରୀ କରିବ କେତୋଟି, 12 ଜଣ ମିସ୍ତ୍ରୀ କେତୋଟି କୁଣ୍ଡ କରିବେ?
ତାପରେ ସେମିତି ଦଶ ଜଣ ମିସ୍ତ୍ରୀ କେତୋଟି କରିବେ? ଯଦି ଦଶ ଜଣ ମିସ୍ତ୍ରୀ ଦିନକୁ ଏତିକି କରୁଛନ୍ତି, ତିନି ଦିନରେ କେତେ କରିବେ? ଦିନକୁ ବାହାରି ଗଲେ ଦଶ ଜଣଙ୍କର, ତିନି ଦିନରେ ଗୁଣନ ତିନି, ଏଗାର ନମ୍ବର ପର୍ଯ୍ୟନ୍ତ ଗଣିତ କରିକି ଆଜି ପଠାଅ। ଯେଉଁମାନେ ଗଣିତ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାତ୍ର ଗଣିତ ଗୁଡ଼ିକ ତୁମେ ଏଥର ଗଣିତ ଖାତାରେ କେବଳ ଗୋଟିଏ ହିଁ ଖାତାରେ ହିଁ କେବଳ ଗଣିତ କର, ଆଉ ତାକୁ ରଖ।